ଏଥର କରିଛି ଯେ କଟକର ପରିଚୟ ମାଲିକାଣୀ କଟକ ଚଣ୍ଡୀଙ୍କ ମୂର୍ତ୍ତି, ଆଉ ତାହା ପୁଣି ବର୍ଜ୍ୟବସ୍ତୁରୁ ଆଲୁମିନିୟମ ଫଏଲ, କାନ୍ଥ ପୁଟି, ଆଉ ଆମର ରହିଲା GI ତାର, ଆଉ ପୁରୁଣା କଲମ, ଆଉ ସେଥିରେ ରହିଛି ପରୀକ୍ଷା ବୋର୍ଡ଼, ପୁରୁଣା ଯେଉଁ ପରୀକ୍ଷା ବୋର୍ଡ଼, ଏଗୁଡ଼ାକୁ ନେଇକରି ମୁଁ କଟକ ଚଣ୍ଡୀଙ୍କ ମୂର୍ତ୍ତି ତିଆରି କରିଛି। ପାଖାପାଖି 5 ଦିନ ସମୟ ଲାଗିଛି, ଅଧଘଣ୍ଟା ଲେଖା ମୁଁ ସମୟରୁ କାଢ଼ିକିରି ମୂର୍ତ୍ତିରେ ତିଆରି କରିଛି। ପାଖାପାଖି 50 ରୁ 60 ଟଙ୍କା ଖର୍ଚ୍ଚ କରିଛି। ଗୋଟେ ଯେଉଁ ଅନୁଭୂତି, ନିଶ୍ଚିତ ଭାବେ ଗୋଟେ କଷ୍ଟସାଧ୍ୟ ଥିଲା। ପ୍ରଥମେ ଭାବିଲି ନା ହେବନି, ମାଆଙ୍କ ମୂର୍ତ୍ତି ତିଆରି କରିବା ଯଦି ସେଇଭଳିଆ କି ଆଶୀର୍ବାଦ ନଥିବ ହେବନି। ତ ପ୍ରଥମେ ଯେତେବେଳେ ଫାଷ୍ଟ କଲି, ମୂର୍ତ୍ତି ଲାଗୁନଥିଲା, ମାନେ ସେଟ୍ ହେଉନଥିଲା, ଭାଙ୍ଗି ଯାଉଥିଲା, ଏମିତି ହେଇକିରି ତ ଗୋଟେ ମାଇଣ୍ଡରେ ଆସିଲା ନା ମାଆଙ୍କ ମୂର୍ତ୍ତି କରିବି, ଗୋଟେ ଜିଦି ରହିଲା ନା ମୂର୍ତ୍ତିଟା କରିବି। ତ ଏମିତି ଜିଦି ରହି ରହିକା ଯେତେବେଳେ କଲର୍ ଦେବା କାମ ଆସିଲା, ଗୋଟେ ଅନୁଭୂତି କହୁଛି ଯେ ମୋତେ ପ୍ରବଳ ଜ୍ୱର ହୋଇଥାଏ ଆଉ ମୁଣ୍ଡ ବିନ୍ଧୁଥାଏ। ମୁଁ ଭାବିଲି ବୋଧେ ଆଜି କଲର୍ ଦେଇ ହେବନି, କାଲି ସପ୍ତମୀ, ଏମିତି ଭାବିଲି ଯେ ମାନେ କାଲି ଭାବୁଥିଲି, ଗତକାଲି ଭାବୁଥିଲି ଯେ ସପ୍ତମୀରେ ମୁଁ ଦେଇପାରିବିନି, କମ୍ପ୍ଲିଟ୍ ବୋଧେ ହେବନି, ଛାଡ଼। କିନ୍ତୁ ମାଆ ଯେତେବେଳେ ଗୋଟେ ଜିଦି ରହିଲା ନା ଗୋଟେ କଲର୍ ଦେବି, ଷ୍ଟାର୍ଟିଂ ଯେତେବେଳେ କଲି, ଧୀରେ ଧୀରେ ସେ ମୁଣ୍ଡ ବିନ୍ଧା ଆଉ ଜ୍ୱର ଗୋଟେ ହଠାତ୍ କିନି ମାନେ ଉଭେ ଗଲା ବିନା ମେଡ଼ିସିନ୍ରେ ହେଲା। ତ ମୋତେ ପାଖାପାଖି 2ଟା ବେଳେ, ଯେମିତି ରାତି 2ଟା ହେଇଛି, ଯେ ମୋତେ ଲାଗିଲାନି ଆଉ ଥକାପଣ ଲାଗିଲାନି କି ମୁଁ ଭାବିଲିନି ମୋତେ ଜ୍ୱର ହେଇଛି ବୋଲି ହେଲା। ତ ଇଏ ଗୋଟେ ଅନୁଭୂତି ମୁଁ ପାଇଲି ଯେ ନା ମାଆଙ୍କ ଆଶୀର୍ବାଦ ଅଛି, ସେ ଚାହୁଁଥିଲେ ତୁ କମ୍ପ୍ଲିଟ୍ କରେ ଆଜି। ନିଶ୍ଚିତ ଭାବେ ଯେତେବେଳେ କମ୍ପ୍ଲିଟ୍ ହେଇଛି କାମଟି, ଯେତେବେଳେ କମ୍ପ୍ଲିଟ୍ ହେଲା ଯେ ନା ମୁଁ ମାଆଙ୍କ ମୂର୍ତ୍ତିଟି ତିଆରି କରିଦେଲି, ତାପରେ ମୁଁ ମୂର୍ତ୍ତି କଲା ପରେ ମୁଁ ନିଜେ ଦେଖେ, ଦୂରରୁ ଦେଖେ, ମୋତେ ଲାଗିଲା ଯେ ମାଆ ବସିଛନ୍ତି, ଯେମିତି ମୁଁ ମନ୍ଦିରରେ ଦେଖେ ସେଇ ଟାଇପ୍ର ଦର୍ଶନ କଲା ଭଳିଆ ମୋତେ ଲାଗିଲା। ମାଆ ବସିଛନ୍ତି ଆଉ ସେ ଯେଉଁ ପୃଥିବୀଟା ଧରିଛନ୍ତି, ଏତେ ମୁଁ ଗୋଟେ ନୂଆ ଆଇଡ଼ିଆ କରିଛି, ମାଆଙ୍କ ହାତରେ ଅବଶ୍ୟ ମୂର୍ତ୍ତିରେ, ରିଅଲ ମୂର୍ତ୍ତିରେ ପୃଥିବୀ ନାହିଁ, ନା ଆମେ ହେଉଛୁ ପୃଥିବୀବାସୀ ମାଆଙ୍କର, ତ ମାଆ ପୃଥିବୀଟା ଧରିଛନ୍ତି। ତ ସେଇଟା ମୋତେ ଆହୁରି ଗୋଟେ ନା ଗୋଟେ ନୂଆ ଆଇଡ଼ିଆ କନସେପ୍ଟ ଦେଲି, ପୃଥିବୀଟା ସେ ଧରନ୍ତୁ, ପୃଥିବୀଟାକୁ ରଖିଲି ସେଠି। ଭାବୁଛି ତ ଯଦି ସୁଯୋଗ ମିଳେ ନିଶ୍ଚୟ ଭେଟିଦେବି, ଯଦି ସୁଯୋଗ ମିଳେ ମୋତେ କାଲି ମୁଖ୍ୟମନ୍ତ୍ରୀଙ୍କୁ ଦେବାର, ତାହେଲେ ନିଶ୍ଚିତ ଭାବେ ଦେବି ହେଲା। ଆଉ ଏଇଟା ମୋତେ ଗୋଟେ ଖୁସି ଲାଗିବ ଯେ କଟକର ଯେଉଁ ପରିଚୟ ମାଆଙ୍କୁ ମୁଁ ଭେଟିଦେଲି, ମୋହନ ମାଝୀଙ୍କୁ, ଆମ ଯେଉଁ CM ଅଛନ୍ତି ତାଙ୍କୁ ଭେଟିଦେବାର ଗୋଟେ ସୁଯୋଗ ଯଦି ମିଳିଲା ମୋତେ ବହୁତ ଖୁସି ଲାଗିବ। ଏ ଗୋଟେ ଚିତ୍ରକର ପକ୍ଷ ଗୋଟେ ଇଏ ଗୋଟେ ଖୁସି ଖବର ଯେ କୌଣସି ବର୍ଜ୍ୟବସ୍ତୁକୁ ଫୋପାଡ଼ନ୍ତୁ ନାହିଁ, ଆଉ ସେଇଟା ପରିବେଶ ନଷ୍ଟ ବି ମଧ୍ୟ କରିବ, କିନ୍ତୁ ତାଦ୍ୱାରା ଅନେକ ଭଲ ଜିନିଷ ବି ହେଇପାରିବ, ଇଭିନ୍ ପୂଜା ଯୋଗ୍ୟ ମଧ୍ୟ ହେଇପାରିବ। ତା ସହିତ ଯେ ଆମର ଯେଉଁ ଏଥର ଅଛି ଯେଉଁ ମଦମୁକ୍ତ ରୋଷଣୀ, DJ ମୁକ୍ତ ଭସାଣୀ, ଏଇସବୁକୁ ଫୋକସ୍ ରଖି କଟକବାସୀ ଅନୁରୋଧ ଆପଣମାନଙ୍କୁ ଯେ ଏଇ ଜିନିଷଟାକୁ ଫୋକସ୍ ରଖନ୍ତୁ, ଯେମିତି କଟକର ପରିଚୟ ତା'ର ବଦନାମ ନ ହଉ। କଟକ ସବୁବେଳେ ଯାହା ପାଇଁ ପ୍ରସିଦ୍ଧ ଥିଲା, ଯେ ଦୁର୍ଗାପୂଜା ଯେଉଁ ଅଛି କଟକର, ଯେଉଁ ଚାରିଆଡ଼େ ତା'ର ଯେଉଁ ବିଶ୍ୱବିଖ୍ୟାତ ଯେ କଟକ ଦୁର୍ଗାପୂଜା କହିଲେ ତା'ର ଗୋଟେ ଅନ୍ୟ ପରିଚୟ, ତ ସେଇଟା ନଷ୍ଟ ନ ହଉ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ପୂଜାଟିକୁ ସାଫଲ୍ୟମଣ୍ଡିତ କରନ୍ତୁ।